ମନରେଗା କାମ ପାଇଁ ଖୋଲାଯାଇଥିବା ଗାତରେ ଫସିଲା ହାତୀ। ସମ୍ବଲପୁର ଜିଲ୍ଲା ବାମରା ବେଲଝରନଠାରେ ମନରେଗା ଯୋଜନାରେ ଖୋଲାଯାଇଥିବା ଗାତରେ ଫସିଛି ହାତୀ। ଗାତରେ ପଡ଼ି ହାତୀ ଗୁରୁତର ଆହତ ହୋଇଛି, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି ଗଜରାଜ। ହାତୀକୁ ବାହାର କରିବା ପାଇଁ ସଂଘର୍ଷ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଧଳ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଗଜରାଜକୁ ଉଦ୍ଧାର କରିବା ପାଇଁ କେହି ସେଠାରେ ପହଞ୍ଚିଲେଣି? ବନ ବିଭାଗ ହେଉ କିମ୍ବା ଆଉ କୌଣସି ଉପାୟରେ ତାକୁ ଉଦ୍ଧାର କରାଯିବ କି? ନିହାତି ଭାବରେ ଚିନ୍ମୟ, ଦେଖନ୍ତୁ ଏ ଘଟଣାଟି ଗତକାଲିର, ଯେତେବେଳେ ଗତକାଲି ହାତୀ କିମ୍ବା ଗୋଟେ କିମ୍ବା ତା ସାଙ୍ଗରେ ଆଉ କୌଣସି ହାତୀ ପଲ ଆସି ଅଞ୍ଚଳରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷତି କରିଥିଲେ। କ୍ଷତି କରି ଯେତେବେଳେ ଫେରିବା ସମୟରେ ଯେତେବେଳେ ମନରେଗା ଯୋଜନାରେ ଗାତ ଖୋଲା ହେଇଥିଲା, ପାଣି ପିଇବା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ପାଣି ପିଇବା ଯେତେବେଳେ ଯାଇଥିଲେ, କାହିଁକି ନା ଦେଖନ୍ତୁ 2 ଦିନ ହବ ଲଗାତାର ବର୍ଷା ହେଇଛି, ବର୍ଷା ହେବା ଫଳରେ ସେ ଅଞ୍ଚଳରେ ପାଣି ମଧ୍ୟ ଭରି ଯାଇଥିଲା। ସେତେବେଳେ ପାଣି ପିଇବାକୁ ଯାଇଥିଲେ, ପାଣି ପିଇବା ସମୟରେ ସେ ପାଖରେ ଥିବା ଗୋଟେ ଗାତରେ ଛୋଟ ହାତୀଟି, ଯାହା ଯୋଉ ହାତୀର ବୟସ ପାଖାପାଖି 6 ମାସରୁ 1 ବର୍ଷ ହବ ବୋଲି ଜଣାପଡିଛି। କିନ୍ତୁ ଜଣାପଡିଥିଲେ ମଧ୍ୟ ଗତକାଲି ଘଟଣା ଘଟିଥିଲେ ମଧ୍ୟ ଗତକାଲି ବନ ବିଭାଗ ସ୍ଥାନୀୟ ଲୋକମାନେ ହାତୀଟିକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଯାଇଥିଲେ, ଉଦ୍ଧାର କରିବାରେ ବିଫଳ ହେଇଥିଲେ। ବିଫଳ ହେଲା ପରେ ସମସ୍ତେ ପଳେଇଥିଲେ, କିନ୍ତୁ ଯେତେବେଳେ ଆଜି ସକାଳୁ ଗ୍ରାମବାସୀ ମାନେ ପହଞ୍ଚିଥିଲେ, ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିଲା। କିନ୍ତୁ ଆଉ କିଛି ସମୟ ଆଗରୁ ଯାହା ଜଣାପଡିଥିଲା, ସେ ହାତୀଟି ବର୍ତ୍ତମାନ ଉଦ୍ଧାର ହେଇଛି, ଯାହା ତା ଗୋଡରେ ସାମାନ୍ୟ ଆଘାତ ଲାଗିଥିବାର ଜଣାପଡୁଛି। ଯେତେବେଳେ ହାତୀଟିକୁ ଉଦ୍ଧାର କରାଯାଇଛି, ହାତୀ ଟିକେ ଏତିକି ରାଗି ଯାଇଥିବା ଫଳରେ ସମସ୍ତଙ୍କୁ ଗୋରା ଦଫା କରୁଥିଲା ମଧ୍ୟରେ ଅଞ୍ଚଳ ବର୍ତ୍ତମାନ ଭୟର ବାତାବରଣ ଖେଳିଥିବା ବେଳେ ବନ ବିଭାଗ ବର୍ତ୍ତମାନ ସେଠି ପହଞ୍ଚି ପାରିନଥିବା ଗ୍ରାମବାସୀ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହାତୀଟି ଉଦ୍ଧାର ହେଇଛି, ଗୋଟେ ହାତୀ ଅଛି କିମ୍ବା ଅନେକ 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 ହାତୀ ଅଛନ୍ତି, କିମ୍ବା ଦେଖନ୍ତୁ ଛୋଟ ହାତୀ ହେଇଥିଲେ ମଧ୍ୟ ତା ବଡ଼ ହାତୀ ମାନେ ଅଞ୍ଚଳ ଥାଇପାରନ୍ତି ବୋଲି ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରୁଥିଲେ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉ ବୋଲି ଯେତେବେଳେ କହୁଥିଲେ, କିନ୍ତୁ କୌଣସି ମାତ୍ରାରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଏପରି ଏକ ଘଟଣା ଘଟିଛି, ହାତୀଟି ଫସି ରହିଛି ଏବଂ ଗ୍ରାମବାସୀଙ୍କ ଦ୍ୱାରା ବର୍ତ୍ତମାନ ଉଦ୍ଧାର ହେଇଥିବା ଜଣାପଡିଛି। ନିଶ୍ଚିତ ଭାବରେ ସମୟ ଆଶା କରିବା ହାତୀଟି ଖୁବ୍ ଶୀଘ୍ର ସୁସ୍ଥ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।